ବିଜେପିର ବିଜୟ ଉତ୍ସବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦିଲ୍ଲୀ ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10,000ରୁ ଅଧିକ ଦଳୀୟ ନେତା ଓ କର୍ମୀ ସାମିଲ ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ନିର୍ବାଚନ ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍ ଓଡ଼ିଶାରେ ବିଜେପିର ବିଜୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ମନର କଥା ଏକାଠି ଶୁଣିବେ 10,000ରୁ ଅଧିକ ବିଜେପି ନେତା ଓ କର୍ମୀ ଭୁବନେଶ୍ୱରରେ ପହଞ୍ଚିଲେ ମନୋଜ ଆହୁଜା ଆଜି ମୁଖ୍ୟ ଶାସନ ସଚିବ ଭାବେ ନେଇପାରନ୍ତି ଦାୟିତ୍ୱ ଆଜି ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ମନୋଜଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର କରିଥିଲେ ଅନୁରୋଧ ଜୁଲାଇ 1ରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କ ଅଭିଯୋଗ ଶୁଣିବେ ପିପୁଲ ସିଏମ୍ ଗତ 16 ବର୍ଷ ହେଲା ଅଭିଯୋଗ ପ୍ରକୋଷ୍ଠ ମାଟି ମାଡ଼ିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପ୍ରତି ସୋମବାର ଲୋକଙ୍କୁ ଭେଟି ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଭାରତ ବିଶ୍ୱ ବିଜେତା ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ ହରାଇ 17 ବର୍ଷ ପରେ ଦ୍ୱିତୀୟ ଥର T20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ ବୁମ୍ରା ଓ ପାଣ୍ଡ୍ୟାଙ୍କ ଘାତକ ବୋଲିଂ ସାଙ୍ଗକୁ ମୋଡ଼ ବଦଳାଇଲା ରୋମାଞ୍ଚକର ଶେଷ ଉପରେ ସୂର୍ଯ୍ୟ କୁମାରଙ୍କ ଚମତ୍କାର କ୍ୟାଚ୍ ମ୍ୟାଚ୍ ବିଜୟ ଇନିଂସ ପାଇଁ ବିରାଟ କୋହଲି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଯଶପ୍ରୀତ ବୁମ୍ରା ମ୍ୟାନ୍ ଅଫ୍ ଦି ସିରିଜ୍ ବିଜୟ ଉଲ୍ଲାସ ଭିତରେ କ୍ରିକେଟ୍ ପ୍ରେମୀଙ୍କୁ ବଡ଼ ଝଟକା ଦେଲେ ଟିମ୍ ଇଣ୍ଡିଆର 2 ଶ୍ରେଷ୍ଠ ଖେଳାଳି ପ୍ରଥମେ ବିରାଟ କୋହଲି ଓ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ବି ଅନ୍ତର୍ଜାତୀୟ T20 କ୍ରିକେଟ୍ରୁ ନେଲେ ଅବସର ଟ୍ୱିଟ୍ କରି ରିଟାୟାରମେଣ୍ଟ ଘୋଷଣା କଲେ 2 ମହାନ କ୍ରିକେଟର ଆହୁରି 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଆଜି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ଜୁଲାଇ 3ରୁ ସମଗ୍ର ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।